ବହିଟିର ନାମ ଏକା ଏକା। ଏହାକୁ ଲେଖିଛନ୍ତି ଲେଖିକା ସୁପ୍ରିୟା ମଲ୍ଲିକ। ଏହାର ପ୍ରକାଶକ ହେଉଛନ୍ତି ସାହିତ୍ୟ ସଂଗ୍ରହ ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ 2005 ମସିହାରେ ହୋଇଥିବା ବେଳେ ଏହାର ପୁନର୍ମୁଦ୍ରଣ 2009 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଏକା ଏକା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି ଏକା ଏକା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ସମ୍ପର୍କର କଠଉ ପିନ୍ଧି ଠକ୍ ଠକ୍ ଚାଲୁଥାଏ ମଣିଷ। କଠଉ ଭାଙ୍ଗିଗଲେ କ'ଣ ଅଟକି ଯାଏ ଜୀବନ? ହୁଏତ ନା, ହୁଏତ ଶୁଭି ନପାରେ ଶବ୍ଦ, କିନ୍ତୁ ଗତି ଥାଏ ଅବିରତ। ଜୀବନର ସେଇ ନିଃଶବ୍ଦ ଗତି ଶବ୍ଦର ସରଣୀ ଦେଇ ଆବିର୍ଭୂତ ହୋଇଯାଇଛନ୍ତି ଗଳ୍ପରେ। ଏ ଦିଗରେ ଲେଖିକାଙ୍କର ସଚେତନ ପ୍ରୟାସ ଥିଲା କି ନଥିଲା, ସେ ବିଷୟରେ ସେ ଅଜ୍ଞ। ସୁଚରିତା, ନବରବି, ବିଶ୍ୱମୁକ୍ତି, ଗଳ୍ପ ପତ୍ରିକା, ଆଗାମୀ ଶତାବ୍ଦୀ, ପାନ୍ଥଶାଳା ଓ ରଜନୀଗନ୍ଧା ଆଦି ପତ୍ରିକା ଗୁଡ଼ିକରେ ସ୍ଥାନ ପାଇଥିଲା ଗଳ୍ପଗୁଡ଼ିକ। ସଂକଳିତ ହେବାର ଅବ୍ୟବହିତ ପୂର୍ବରୁ ସେଗୁଡ଼ିକ ପୁନର୍ବାର ଲେଖିକା ପଢ଼ିଲେ ଭେଟିବାକୁ ହେଲା ଏକୁଟିଆ ଜୀବନ ବଞ୍ଚୁଥିବା ଅନେକ ଚରିତ୍ରଙ୍କୁ। ସେଇ ସାକ୍ଷାତକାରରେ ଭିତ୍ତିଭୂମି ଉପରେ ଏହି ସଂକଳନଟିର ନାମକରଣ କରାଯାଇଛି। ପାହାଡ଼ ଉପରେ ଶାନ୍ତ ନିର୍ଜନତାରେ କୁଡ଼ିଆଟିଏ ଥିବ, ସେଠି ମୁଁ ଥିବି ଏକା, ଏକଦମ ଏକା। ଏମିତି ଆକାଂକ୍ଷାଟିଏ ଅନେକ ମଣିଷଙ୍କ ଭିତରେ ଯିବା ଆସିବା ଲଗାଇଥାଏ। ବେଳେବେଳେ ସମ୍ପର୍କର ଗହଳି ଭିତରେ ଅଣନିଶ୍ୱାସୀ ମଣିଷ ଖୋଜିଥାଏ ଟିକିଏ ଏକାକିତ୍ୱ, ନିଜ ସହିତ ନିଜେ ବଞ୍ଚିବାର ଟିକିଏ ଅବସର। ତଥାପି ଅନେକ ସମୟରେ ଏକାକିତ୍ୱ ମଣିଷକୁ ଭୟଭୀତ କରେ, ବ୍ୟାକୁଳ କରେ, ଦୁଃଖର ନୀଳସ୍ରୋତରେ ଅସହାୟ କରି ବୁଡ଼ାଇ ଦିଏ। କାହାର ସାନ୍ନିଧ୍ୟ ଖୋଜେ, ସମ୍ପର୍କର ଜାଲରେ ନିଜକୁ ନିଜେ ସେଇ ସ୍ରୋତ ଭିତରୁ ଉଦ୍ଧାର କରିବା ନିମନ୍ତେ ବ୍ୟାକୁଳ ପ୍ରୟାସ କରେ ମଣିଷ। ଭୟ ଓ ଆକର୍ଷଣର ପଶାପାଲିରେ ରୋହିତ, ଦିବ୍ୟା, ଅସ୍ମିତା ଓ ମାମୁନିର ମା ଭଳି ଅନେକଙ୍କର ସ୍ଥିତି। ସାରା ସତ୍ତାରେ କଣ୍ଟା ଉପୁଜାଇ ପାରୁଥିବା ଦିବ୍ୟା ଏକା ରହିବାକୁ ନିଷ୍ପତ୍ତି ନେଇପାରେ ସିଜୁଗଛ ଗଳ୍ପରେ। ଦେହ ମନଠାରୁ ହୃଦୟକୁ ଅଲଗା କରି ବ୍ୟାକୁଳ ପ୍ରତୀକ୍ଷା କରୁଥାଏ ରୋହିତ କାହାର ସାନ୍ନିଧ୍ୟ ପାଇଁ। ଏହା କେବଳ ଦେହଠାରୁ କେବଳ ହୃଦୟ ଯାଏ ଗଳ୍ପରେ। ପକ୍ଷୀ ଭଳି ଅନନ୍ତ ଶୂନ୍ୟତା ଭିତରେ ଉଡ଼ି ବୁଲିବାର ଆକାଂକ୍ଷା ରହିଥାଏ ଅସ୍ମିତା ମୁକ୍ତି ଗଳ୍ପଟିରେ। ବର୍ଷ ବର୍ଷ ଧରି ମଣିଷ ହାତରେ ସଫା ହୋଇନଥିବା ଛାତ ଉପରେ ଏକାକୀ ଚିତ୍ ହୋଇ ଶୋଇଯାଏ ମୁଁ ଘାଟି ଗଳ୍ପଟିରେ। ଜୀବନର ଶେଷ ସନ୍ଧ୍ୟାରେ ସୁଦ୍ଧା ବ୍ୟାକୁଳ ହୋଇ କାହାର ସାନ୍ନିଧ୍ୟ ଖୋଜେ ମାମୁନିର ମା। କ'ଣ ସେ ଏକୁଟିଆ ପଣ, ଯାହା ଭିତରକୁ ଧାଇଁ ପଳାଇବାକୁ ଅସ୍ଥିର ହୁଏ ମଣିଷ, ପୁଣି ଯାହା ଭିତରୁ ଖସି ଆସିବା ପାଇଁ ପ୍ରାଣାନ୍ତକ ପ୍ରୟାସ କରେ ମଣିଷ? ପ୍ରିୟ ପାଠକ ପାଠିକାମାନେ, ଏକା ଏକା ଗଳ୍ପଟି ପଢ଼ିବା ବେଳେ ଏହାର ଉତ୍ତର ଖୋଜିଲେ ଲେଖିକାଙ୍କର ଶ୍ରମ ସାର୍ଥକ ହେବ। ଚାଲନ୍ତୁ ଏବେ ସେଇ ଏକା ଏକା ଗଳ୍ପ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ସିଜୁଗଛ, ଖାଦକ, ଛକ, ପ୍ରବହମାନ, କେବଳ ଦେହଠାରୁ କେବଳ ହୃଦୟ ଯାଏଁ, ବୀଜପତ୍ରର କିଆରୀରେ ନିଆଁ, ଗଳ୍ପ ଲେଖିପାରୁନଥିବା ଗାଳ୍ପିକ, ଏକା ଏକା, ହୁଏତ ଗଳ୍ପ ହୁଏତ ଡାଏରୀର ପୃଷ୍ଠା, ଘାଟି, ଭୟ, ଦୁର୍ବୋଧ୍ୟ, ଅବଲମ୍ବନ, ଶେଷ ସନ୍ଧ୍ୟା ଏବଂ ଶେଷରେ ମୁକ୍ତି। ଏଥିମଧ୍ୟରୁ ଆମେ ଏକା ଏକା ଗଳ୍ପଟି ସମ୍ପର୍କରେ ଆଲୋଚନା କରିବା। ଏକା ଏକା। କାରରେ ବସିଥିଲା ନାରୀଟି, ହାତ ଦୁଇଟି ଥିଲା ଷ୍ଟିଅରିଂ ଉପରେ, ଡାହାଣ ପାପୁଲି ଭିତରେ ମୋବାଇଲ ଫୋନ୍। ତାର ଡିଜିଟାଲ ଡାଏରୀରେ ଥିଲା ଅନେକ ଠିକଣା, ଅନେକ ଟେଲିଫୋନ୍ ନମ୍ବର ଓ ଅନେକ ଇମେଲ୍ ଆଡ୍ରେସ୍। ତା ପାଖରେ ସବୁ ଚିହ୍ନା ମଣିଷଙ୍କ ଯାଏ ଗାର ଟାଣି ନେଲେ ଏତେ ବଡ଼ ଜାଲଟିଏ ହେବ, ଧରିହେବ ପୃଥିବୀ ଭଳି ବିଶାଳ ମାଛଟିଏ। ମନରେ ସାଇତା ସବୁ ଲୋକଙ୍କୁ ଏକାଠି କରିଦେଲେ କେତେଟା କୁମ୍ଭମେଳାର ଗହଳ ଉତୁରି ଉଠିବ। କେଉଁ ନମ୍ବର ଡାଏଲ କରି କାହା ସହିତ ସମ୍ପର୍କ କରିବ? ଛଳନା ଓ ଭଦ୍ରତାର ଧୂଳିପଟଳକୁ ସଫା କରି କେଉଁ ମନର ପରିଷ୍କାର ଦର୍ପଣରେ ଦେଖିବ ନିଜ ମନର ପ୍ରତିଫଳନ? କାହା ସହିତ ଭାଗ କରିଦେବ ବ୍ୟଥା? କାହା ହାତ ଧରି ଚାଲିବ ବେଦନାର ଧାର ଉପରେ? ସେଇ ଦାରୁଣ ଘଟଣାଟି ଯାହା ତାକୁ ଟୁକୁରା ଟୁକୁରା କରି ଭାଙ୍ଗିଛି, ଏବେ ମଧ୍ୟ ଅବ୍ୟାହତ ରଖିଛି ଭାଙ୍ଗିବାର ପ୍ରକ୍ରିୟା, ସେ କଥା କାହା ଆଗରେ ବଖାଣିବ? ଏହା ଥିଲା ଏକା ଏକା ଗଳ୍ପ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ ଓଡ଼ିଶା ସବ୍ ଡଟ୍ କମ୍କୁ ଭିଜିଟ୍ କରନ୍ତୁ। Thank you.